एबे भी रहस्य घर में उल्लासजेना मृत्यु मामला तेज क्राइमब्रांच तदंत उपरे भरोसा करिपारुनाहंती परिवार लोक मामलार तदंत सीबीआई करू सपटे पूर्वतन मंत्री दामोदर राउतराय एवं पुओ संबित राउतराय को उपरे बड़ अभियोग आनिछंती परिवार लोक हत्याकारी को सुरक्षा देउछंती उभय एबे भी संबित को लोक तांको धमक देउछंती सेति पई वर्तमान भी खुलम खुला बाहर बुलुछंती हत्याकारी न्याय पई दौड़ी दौड़ी निराश होइछंती नयांत होइछंती तापरे विधानसभा को जाइथिले उल्लासकर मा तेबे तांको पुओ सेठा को आसी नथिले भी तांको कैपिटल थाना आईआईसी जोर जबरदस्त उठाई नहींथिले एभळि कि तांको अशालीन भाषा रे गाली गुलस करथिबा मध्य से अभियोग आनिछंती। କିଛି ମତେ ପଚାରିନାହାନ୍ତି ସେମାନେ ପୋଲିସ ଉଠେଇ ନେଇଗଲେ ଗାଡ଼ିରେ କିଛି ମତେ ପଚାରିଲେ ନାହିଁ ସହିତ କଣ ନବୀନ ପଟ୍ଟନାୟକ ହୋମ୍ ଡିପାର୍ଟମେଣ୍ଟ ହାତରେ ରଖିଛନ୍ତି ସେମାନେ କଣ ଏଇଆ ବୁଝୁଛନ୍ତି ସେ ଯୋଉ ସ୍ଲୋଗାନଟା ଦେଇଛନ୍ତି ମାକୁ ସମ୍ମାନ ଗାଁକୁ କାମ ଏହାର ପ୍ରତିକାର କଣ ଏଇଆ ପୋଲିସ ବାବୁଙ୍କର ନିୟମ କଣ ଏଇଆ ଏଇଆ ପଢିକିରି ସେ ଆଇଛନ୍ତି ମତେ କିଛି ପଚାରିଲେ ନାହିଁ ସେ ଆପଣଙ୍କୁ କେତେ ଦିନ ଜେଲରେ ରଖାହେଲା 14 ଦିନ ମୋ ପରିବାର ତ ନ୍ୟାୟ ମାଗିବାକୁ ଯାଇଥିଲେ ତାଙ୍କୁ ବାଡେଇଛନ୍ତି ମୋ ଶାଶୁକୁ ବି ପେଲି ଦେଇଛନ୍ତି ଶାଶୁ ବି କଣ୍ଡିଆ କେପରେ ହେଇକି ଆସିଥିଲେ ଘରକୁ ଆମେ ବହୁତ କଷ୍ଟରେ ତାଙ୍କୁ ନେଇକି ଆସିଛୁ ମୋ ଦେଢ଼ୁଶୁରକୁ ବି ଜବରଦସ୍ତ ଟେକି ନେଇ ଜେଲରେ ରଖିଗଲେ ସମ୍ବିତ ବାବୁ ମତେ ବି ତଥାପି କହିଲେ ଯେ ତମକୁ ମାନହାନି ମକଦ୍ଦମା କରିଦେବୁ କୋଉ ବାବଦରେ ମାନହାନି ମକଦ୍ଦମା କରିଦେବେ ଏଇ ନ୍ୟାୟ ମାଗିବାକୁ ଯାଇକି ମାନହାନି ମକଦ୍ଦମା କରିଦେବେ ମା ଆସିଥିଲା ନ୍ୟାୟ ପାଇଁ ନ୍ୟାୟ ଯେହେତୁ ପାଇଲା ନାହିଁ ସେ ସେଠି ନ୍ୟାୟ ପାଇଁ ବିଧାନସଭାକୁ ଆସି ଝାଡ଼ପଡ଼ା ଜେଲରେ 14 ଦିନ କାଳ ରଖିଲେ ଇଏ ପୋଲିସ ବାଲାଙ୍କ ପାଖରେ ନ୍ୟାୟ ପାଇଁ କୌଣସି ଅଭିଯୋଗ କଲେ ବି କେହି ଶୁଣିବେ ନାହିଁ ମୁଁ ଡିଜିଙ୍କ ପାଖକୁ 50 ଥର ଯାଇଛି ହୋମ୍ ଡିପାର୍ଟମେଣ୍ଟକୁ ଦେଇଛି ଆମର ଯିଏ ଲୋକାଲ ଏମଏଲଏ ଅଛନ୍ତି ତାଙ୍କୁ ଜଣେଇଛି ସବୁ ପରେ ବି ଏଠି ସବୁ ଆଜ୍ଞା ବିଫଳ କାହିଁକି ବିଫଳ ନା ଯେଉଁମାନେ ମୋ ଭାଇକି ମର୍ଡର କରିଛନ୍ତି ସେମାନେ ଦଳର ଯେଉଁ ନେତା ଅଛନ୍ତି ସମ୍ବିତ ବାବୁ ତାଙ୍କର ଚାଟୁକାର।